ଆପଣ ନାଁଟା କହିବେ? ମୁଁ ସୁଜୟ କୁମାର ପଡ଼ିଆରୀ, ଭୁଲ ବଜାର ଦେଇ। ତ ସାର୍, ବିଶ୍ୱକର୍ମା ପୂଜା ଏଥର ବି ବଡ଼ ଧୁମଧାମରେ କରାହେଉଛି। ଆଜ୍ଞା, ଆଜି କ'ଣ କ'ଣ ବିଶେଷ କରାହେବ ଉପରେ କହିଲେ? ନାହିଁ, ଆମର କାଲିବାଡ଼ିର ବିଶ୍ୱକର୍ମା ପୂଜା ସମ୍ବଲପୁରର ପ୍ରସିଦ୍ଧ କହିଲେ ଚଳେ। ଆମର ବିଦ୍ୟୁତ ବିଭାଗର ସୁରକ୍ଷା ପାଇଁକା ଆମର ଯେଉଁ କର୍ମଚାରୀ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକି କାମ କରୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁକା, ଆମର ଉତ୍ତରୋତ୍ତର ଉନ୍ନତି ପାଇଁକା, ଏବଂ ସମସ୍ତ କଞ୍ଜୁମର୍ମାନଙ୍କୁ ଭଲରେ କେମିତି ଆମେ ସପ୍ଲାଏ ଦେଇପାରିବୁ, ସେଥିପାଇଁକା ଇଏ ବିଶ୍ୱକର୍ମା ବାବା ପୂଜାଙ୍କର ଗୋଟେ ପ୍ରୟାସ ଚାଲିଛି। ଠାକୁରଙ୍କ ପାଖରେ ଆମେ ପୂଜା କରିକି ସମସ୍ତଙ୍କର ସୁଖ କାମନା କରିବା, ସମସ୍ତଙ୍କର ମଙ୍ଗଳ କାମନା କରିବା। ଆ ବାଦେ ଆମର ପ୍ରୋଗ୍ରାମ ବୋଲି କାଲିବାଡ଼ିରେ ପ୍ରୋଗ୍ରାମ ବୋଲି କିଛି ନାହିଁ। ପ୍ରୋଗ୍ରାମ ମାନେ ହେଉଛି ଆମର କ'ଣ, ଲୋକଙ୍କୁ ଭୋଗ ବାଣ୍ଟିବା। ଆଜି ସନ୍ଧ୍ୟାବେଳେ ଖେଚୁଡ଼ି ଭୋଗର ପ୍ରୋଗ୍ରାମ ହେଇଛି ଏବଂ ଆସନ୍ତାକାଲି ମାଲପୁଆ ଭୋଗର ପ୍ରୋଗ୍ରାମ ହେଇଛି। ଆମେ ଲୋକଙ୍କୁ ଭୋଗ ବାଣ୍ଟିବୁ, ପୂଜା କରୁଛୁ, ଲୋକଙ୍କୁ ଭୋଗ ବାଣ୍ଟିବୁ, ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଥ୍ୟାଙ୍କ ୟୁ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଫାଲତୁ ଖର୍ଚ୍ଚ ଆଣିକି ଲୋକମାନଙ୍କୁ ଭୋଗ ଦେଉଛନ୍ତି? ଆଜ୍ଞା, ଲୋକମାନେ ଭୋଗ ଖାଆନ୍ତୁ, ଭଗବାନ ପ୍ରସାଦ ଖାଲି ଟିକେ। ଆଜ୍ଞା ଆଜ୍ଞା ଆଜ୍ଞା।